ଦେଖନ୍ତୁ ଆମେ ଏବେ ଘଟଗାଁ ଯାଉଛୁ। ଏଇଟା ସକାଳର ଦୃଶ୍ୟ। ବହୁତ ସୁନ୍ଦର ହେଇଛି ନା? ଆଗକୁ ଚାଲନ୍ତୁ ଆମେ ଦେଖିବା। ଘଟଗାଁରେ I'm not quite sure how to help you with that. ଏଠି ମୋ ବାବୁ ଟିକେ ମସ୍ତିରେ ବାହାରକୁ ହାତ ପଠେଇ ଦେଇଛନ୍ତି। ଆମେ ଚାଲିଛୁ, ଘଟଗାଁରେ ପହଞ୍ଚିଗଲୁ। କେତେ ଭିଡ଼ ହେଇଛନ୍ତି। ଏଇଟା ଯିଏ ଭୀମକୁଣ୍ଡର ଦୃଶ୍ୟ। ଏଇଟା ଉପରେ ଥାଇକି ମୁଁ ଦେଖାଉଛି। ଏଠି ଆମେ ଟିକେ ଫଟୋ ଉଠେଇ ଦେଇଛୁ। ଏଇଟା ଖାଇର ଦୃଶ୍ୟ। ଏଇଟା